हेलो फ्रेंड्स सुतपा एजुकेशन चैनल मु आलोक आपण माननकु स्वागत करुछि। त एई भिडियोटी केवल आपण माननकु पई एडमिशन संबंधी समस्त प्रश्नर उत्तर रहिबो। त रिसेंटली आपण जानिथिबे भला भाबरे ओडिशा स्टेट ओपन यूनिवर्सिटी एडमिशन स्टार्ट होई सारिछि। या सहित डीडीसी रो मध्ये एडमिशन स्टार्ट होई सारिछि। ତ ଷ୍ଟୁଡେଣ୍ଟ ମାନଙ୍କ ତରଫରୁ ବହୁତ ଗୁଡିଏ କ୍ୱେରି ଆସୁଛି ହ୍ୱାଟ୍ସଆପରେ ମଧ୍ୟ ଷ୍ଟୁଡେଣ୍ଟ ମାନେ ମେସେଜ କରୁଛନ୍ତି ଯେ ସାର୍ ରିସେଣ୍ଟଲି ଆମେ ଟିଚରସିପରେ ଜଏନ୍ କରିଛୁ, ଆମେ ଏମଏ କୋର୍ସ କରିପାରିବୁ କି ନାହିଁ। ଆଉ ଯଦି ଡିଷ୍ଟାନ୍ସ ମୋଡରେ କୋର୍ସ କରୁଛୁ ତାହେଲେ ଆମେ ତିନିଟା କୋର୍ସ କରିପାରିବୁ, ମାନେ ଏମଏ ରେ ତିନିଟା କୋର୍ସ କରିପାରିବୁ କି ନାହିଁ, ଦିଟା କୋର୍ସ କରିପାରିବୁ କି ନାହିଁ, ବିଇଡି ଆପଣଙ୍କର ମାନେ ରେଗୁଲାରରେ କରିପାରିବୁ କି ନାହିଁ, ବିଇଡି ଡିଷ୍ଟାନ୍ସ ମୋଡରେ କରିପାରିବୁ କି ନାହିଁ, ବିଇଡି ସହିତ ଏମଏ ଡିଷ୍ଟାନ୍ସ ମୋଡରେ କମ୍ବାଇନ କରିପାରିବୁ କି ନାହିଁ। ଏଇଗୁଡିକ ବହୁତ ଗୁଡିଏ ପ୍ରଶ୍ନ ଆସୁଛି, ତେଣୁ ତାର ସମସ୍ତ ଉତ୍ତର ଏଇ ଭିଡିଓରେ ମୁଁ ପ୍ରୋଭାଇଡ କରିବି। ତେଣୁ ଭିଡିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡିଓଟି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମେ ଆଡମିସନ ସମ୍ବନ୍ଧୀୟ ପ୍ରଶ୍ନ। ତ ରିସେଣ୍ଟଲି ମୁଁ ଅଲରେଡି ଆପଣଙ୍କୁ ମଧ୍ୟ କହିଥିଲି, ଯୋଉମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି ଟେଲିଗ୍ରାମ ଗ୍ରୁପରେ ନିହାତି ଜଏନ୍ କରିଦିଅନ୍ତୁ। ଡେସ୍କ୍ରିପସନ ମଧ୍ୟ ଲିଙ୍କ ପ୍ରୋଭାଇଡ କରିଛି। ଟେଲିଗ୍ରାମରେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ପ୍ରୋଭାଇଡ କରୁଛି। ଏହା ସହିତ ମୋର ହ୍ୱାଟ୍ସଆପ ନମ୍ବର ମଧ୍ୟ ମେନସନ କରିଦେଇଛି ଡେସ୍କ୍ରିପସନ ଏବଂ ପିନ୍ କମେଣ୍ଟରେ। ସେଥିରେ ମଧ୍ୟ ଆପଣଙ୍କର କ୍ୱେରି ମେସେଜ କରିପାରିବେ। ଦେଖନ୍ତୁ ପ୍ରଥମ ପ୍ରଶ୍ନ, ଯଦି ମୁଁ ବିଏ କରିଛି ତ ଏମଏ ରେଗୁଲାରରେ କରିପାରିବି ଏବଂ ଏମଏ ମଧ୍ୟ ଆମର ଡିଷ୍ଟାନ୍ସରେ କରିପାରିବି। ତ ଡିଷ୍ଟାନ୍ସ ଆଉ ରେଗୁଲାରରେ ଫରକ କଣ? ଦେଖନ୍ତୁ ଡିଷ୍ଟାନ୍ସ ଆଉ ରେଗୁଲାରରେ ଫରକ ଏଇଆ ଯେ ଆପଣ ଗୋଟେ ଜିନିଷ ଭଲ ଭାବେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଜବ ପାଇଁ ଯଦି ଆପଣ ପ୍ରିପାରେସନ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ ପାଇଁ ଯଦି ଆପଣ ପ୍ରିପାରେସନ କରୁଛନ୍ତି ତେବେ କୌଣସି ବି ଅସୁବିଧା ନାହିଁ। ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସରେ ଗଲେ କଣ କି ଆପଣ ଏଣ୍ଟ୍ରାନ୍ସ କ୍ରାକ୍ କରିବେ, ଆପଣଙ୍କର କ୍ୱାଲିଫିକେସନ ଅନୁସାରେ ଆପଣ ଏଣ୍ଟ୍ରାନ୍ସ କ୍ରାକ୍ କଲେ ଆପଣଙ୍କର ସାର୍ଟିଫିକେଟ ଭ୍ୟାଲିଡ ରହିବ। କିନ୍ତୁ ଯଦି ଆପଣ ପ୍ରାଇଭେଟ ସେକ୍ଟରରେ ଯାଉଛନ୍ତି ନା, କେତେ ମାନେ ପ୍ରାଇଭେଟ କଲେଜ କିମ୍ବା ପ୍ରାଇଭେଟ ୟୁନିଭର୍ସିଟିରେ ଆପଣ ଯଦି ଡିଷ୍ଟାନ୍ସ ନେଇକି ଯାଉଛନ୍ତି, ଡିଷ୍ଟାନ୍ସକୁ ମୋଷ୍ଟଲି ସେମାନେ କଣ କରନ୍ତି, ପ୍ରିଫର କରନ୍ତି। ପ୍ରାଇଭେଟ କ୍ଷେତ୍ରରେ ମୁଁ କହୁଛି, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ନୁହେଁ। ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଆପଣ କ୍ରାକ୍ କରିପାରିବେ। ତ ଭ୍ୟାଲିଡିଟି ଯଦି ଆପଣ ଦେଖିବେ ଦିଟାଙ୍କ ସେମ୍। ରେଗୁଲାର କୋର୍ସ ଯୋଉମାନେ ଏମଏ କରିଛନ୍ତି ଏବଂ ଡିଷ୍ଟାନ୍ସ ଏମଏ କୋର୍ସ ଯୋଉମାନେ କରିଛନ୍ତି ଇକ୍ୱାଲ ୟୁଜିସି ଅନୁସାରେ କୌଣସି ବି ଫରକ ନାହିଁ। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ। ଏହା ସହିତ ଓଏଏସ୍, ଏହା ସହିତ ଓପିଏସ୍, ଏହା ସହିତ ଆଇଏଏସ୍ ଆପଣ ସମସ୍ତ ପରୀକ୍ଷା ଦେଇପାରିବେ। ଏହା ସହିତ ଆପଣଙ୍କର ଯାହା ବି ଗଭର୍ଣ୍ଣମେଣ୍ଟ ରିଲେଟେଡ ପରୀକ୍ଷା ରହିଛି ସମସ୍ତ ପାଇଁ ଆପଣ ଏଲିଜିବୁଲ ହେଇଯିବେ। ମୋଷ୍ଟଲି ଯଦି ମୁଁ ଆପଣଙ୍କୁ କହିବି, ଯଦି ଆପଣ ବିଏ କରିଛନ୍ତି ଏମଏ କରିଦିଅନ୍ତୁ, ଡିଷ୍ଟାନ୍ସ କିମ୍ବା ଆପଣ ରେଗୁଲାର ମୋଡରେ କରିପାରିବେ। ତ ମୋଷ୍ଟଲି ଆପଣଙ୍କର ପ୍ରିଫରେନ୍ସ କଣ ରହିବ? ଯଦି ମୁଁ ଆପଣଙ୍କୁ କହିବି, ରିସେଣ୍ଟଲି ଆପଣ ଜାଣିଥିବେ ଓଡିଶା ଷ୍ଟେଟ ଓପନ ୟୁନିଭର୍ସିଟିରେ ଚାରିଟା ମାନେ ରିସେଣ୍ଟଲି ମାନେ ପ୍ରୋଗ୍ରାମ ଷ୍ଟାର୍ଟ ହୋଇଛି। ପ୍ରିଭିୟସଲି ବହୁତ ଗୁଡେ ପ୍ରୋଗ୍ରାମ ଥିଲା, ତ ପ୍ରୋଗ୍ରାମକୁ ବହୁତ ଗୁଡେ ଆଲାଉ କରିନାହାନ୍ତି ୟୁଜିସି ତରଫରୁ, ମାନେ ରେକଗ୍ନିସନ ମୋଷ୍ଟଲି ମିଳିନି। ଚାରିଟାକୁ ମିଳିଛି। ତ ଆପଣ ରିସେଣ୍ଟଲି ଯଦି ରେଜିଷ୍ଟର କରିକି ଆପଣ ଦେଖିବେ, ଆଡମିସନ ଉପରେ ଯଦି ଆପଣ କ୍ଲିକ୍ କରିବେ ତ ଜାଣିପାରିବେ ଯେ ଇକୋନୋମିକ୍ସକୁ ଦିଆଯାଇଛି, ହିଷ୍ଟ୍ରିକୁ ଦିଆଯାଇଛି, ପବ୍ଲିକ ଆଡମିନିଷ୍ଟ୍ରେସନକୁ ଦିଆଯାଇଛି, ପଲିଟିକାଲ ସାଇନ୍ସକୁ ସେମାନେ ଆଡମିସନ ପାଇଁ ଦେଇଛନ୍ତି ଅନୁମତି, ଯେ କି ୟୁଜିସି ଅନୁମତି ଦେଇଛି। ତ ଏଇଥିରେ ଯଦି ଆପଣ ଯଦି ମନେକର ଅନର୍ସ ଆପଣଙ୍କର ବିଏ ଇକୋନୋମିକ୍ସ ଥିଲା, ତ ଆପଣ ଏମଏ ଇକୋନୋମିକ୍ସ ଆପଣ ଓଏସୟୁ ରେ କରିପାରିବେ, ହିଷ୍ଟ୍ରି କରିପାରିବେ, ପଲିଟିକାଲ ସରି ପବ୍ଲିକ ଆଡମିନିଷ୍ଟ୍ରେସନ କରିପାରିବେ, ପଲିଟିକାଲ ସାଇନ୍ସରେ ମଧ୍ୟ କରିପାରିବେ। ତ ଆପଣଙ୍କର ଏଠି ଦେଖନ୍ତୁ କୋର୍ସ ଫି ମଧ୍ୟ ଆପଣଙ୍କର ସେ ଅନୁସାରେ ଆପଣ ଦେଖିପାରିବେ। କୋର୍ସ ଫି ଆପଣଙ୍କର ପାଖାପାଖି 8,000, ମାନେ ଟୋଟାଲ ଯଦି ଆପଣ ଆନୁମାନିକ ଦେଖିବେ, ଫାର୍ଷ୍ଟ ଇୟରରେ ଆପଣଙ୍କର 8,000 ରହିବ, ସେକେଣ୍ଡ ଇୟରରେ ଆପଣଙ୍କର 7,500 ରହିବ। ଏହା ସହିତ ଆଉ କଣ ରହିଛି, ଆପଣ ସେମିଷ୍ଟର ୱାଇଜ ଦେଖିବେ, ଚାରିଟା ସେମିଷ୍ଟର ଆପଣ ପରୀକ୍ଷା ହବ। ତ ପର ସେମିଷ୍ଟର ଆପଣଙ୍କର ମୋଷ୍ଟଲି ଗୋଟେ ପେପର ପାଇଁ ସେମାନେ ଆଗରୁ ପ୍ରିଭିୟସଲି ନଉଥିଲେ 200 ଲାଖେ, ମାନେ 800 ଲାଖେ ନଉଥିଲେ। ତ ଅପକମିଂରେ ଆପଣଙ୍କର ଆଡମିସନ ଯୋଉ କରିବେ ସେମାନଙ୍କର କେତେ ରହୁଛି ସେଟା ଜଣା ପଡିବ। ତ ବର୍ତ୍ତମାନ ଯଦି ଆପଣ ଆନୁମାନିକ ହିସାବରେ ଦେଖିବେ, ତ ଆପଣଙ୍କର 8,000 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟରରେ ଆପଣଙ୍କର ରହିବ 7,500, ମାନେ 15,500 ଆପଣଙ୍କର ରହିଲା। ମାନେ ଟୋଟାଲ 2 ବର୍ଷର କୋର୍ସ ଫି। ଏହା ସହିତ ଚାରିଟା ସେମିଷ୍ଟର ଯୋଉ ପଇସା ରହିଛି, ଚାରିଟା ସେମିଷ୍ଟର କେତେ ଆପଣଙ୍କର 800 ଲାଖେ, ମାନେ ପାଖାପାଖି 3200। ତ ଆଡ କରିଦେବେ, ସେଇ ଅନୁସାରେ ଆପଣଙ୍କର କେତେ ହେଇଗଲା, 8 15,500, ଇଏ ହେଲା ପାଖାପାଖି 3,000, 18,500, ଇଏ ପାଖାପାଖି 18,500, ମାନେ 18,700 ପାଖାପାଖି ଆପଣଙ୍କର ଖର୍ଚ୍ଚ ହଉଛି। ଆନୁମାନିକ ଆପଣ ଧରନ୍ତୁ 20,000 ଆପଣଙ୍କର ଖର୍ଚ୍ଚ ହବ, ମାଷ୍ଟର ଯଦି ଆପଣ ଡିଗ୍ରୀ କରୁଛନ୍ତି ଓଏସୟୁ ରେ। ଏହା ସହିତ ଯଦି ଆପଣ କମ୍ପାରିଜନ କରିବେ ଡିଡିସି, ଯଦି ମୁଁ ଆପଣଙ୍କୁ କହିବି ଡିଡିସି ରେ ଆମେ ଦେଖିବା ସାଇଟରେ ଦେଖନ୍ତୁ, ଡିଡିସିଇ, ଡିଡିସି ସାଇଟ୍ ଯଦି ଆପଣ ଭିଜିଟ୍ କରିବେ, ଡିଡିସି ରେ କଣ ଅଛି ନା, ଡିଡିସି ରେ କୋର୍ସ ଫି ଟିକେ ଅଧିକ ରହିଛି। ଯଦି ଆପଣ ଡିଡିସି ର ସାଇଟ୍ କୁ ଭିଜିଟ୍ କରୁଛନ୍ତି, ଡିଡିସି ରେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଡିଡିସି ରେ ଓଡିଆ ଯଦି ଆପଣ କରୁଛନ୍ତି କିମ୍ବା କୌଣସି ବି କୋର୍ସ କରୁଛନ୍ତି, ତ ଏମଏ କଲେ ଆପଣଙ୍କର ଏଠି ପାଖାପାଖି 16,020 ଖର୍ଚ୍ଚ ହଉଛି। ଫାର୍ଷ୍ଟ ଇୟରରେ 16,020,
सेकेंड इयर आपणकर से अनुसार पाखापाखि केते एठी आपण देखि पारुथिबे 8400 4000 माने आपणकर 12400 पाखापाखि खर्च होउची। तो देखंतु डिफरेंस ରହିବା ଆପଣଙ୍କର ଯଦି ଆପଣ ଉତ୍କଳରେ କରିବାକୁ ଚାହୁଁଛନ୍ତି କରିପାରିବେ ନହେଲେ ଆପଣ ଯଦି ଓଏସିଓ ରେ କରିବାକୁ ଚାହୁଁଛନ୍ତି କରିପାରିବେ। ଏଇଠି ଜିନିଷ ଗୋଟେ ଜିନିଷ ରହିଲା ଯଦି ଆପଣଙ୍କର ଓଏସିଓ ରେ ଆପଣ ଆଡମିସନ କରୁଛନ୍ତି ବେନିଫିଟ କଣ ରହିବ ମୁଁ ଆପଣଙ୍କୁ କହିଦଉଛି। ଓଏସିଓ ରେ ଗୋଟେ ଫ୍ୟାସିଲିଟି ଆପଣଙ୍କର ରହିଛି ତ ଆପଣ ନିଜର ଡିଷ୍ଟ୍ରିକ୍ଟ ଅନୁସାରେ ଚୁଜ୍ କରିପାରିବେ କୋଉଠି ଆପଣଙ୍କର ମାନେ ଯୋଉ ହୋମ ସେଣ୍ଟର ରହିବ ମାନେ ଆପଣ କୋଉଠି ପରୀକ୍ଷା ଦେବେ ଏବଂ କୋଉଠି ଆପଣଙ୍କର ଆସାଇନମେଣ୍ଟ ଦେବେ। କିନ୍ତୁ ଡିଡିସି ରେ ଆପଣ କଲେ କଣ ହବ ନା ଡିଡିସି ରେ ଆପଣ ସେଠି ହିଁ ପରୀକ୍ଷା ଦେବେ ଡିଡିସି ର ଗୋଟେ ସେଣ୍ଟର ରହିଛି ତ ଡିଡିସି ରେ ହିଁ ପରୀକ୍ଷା ହବ ଆଉ ଡିଡିସି ରେ ଆପଣଙ୍କର ମାନେ ଗୋଟେ ଜାଗା ମାନେ ଭୁବନେଶ୍ୱରରେ ହିଁ ପରୀକ୍ଷା ହବ ଆଉ ଅନ୍ୟ ଜାଗାରେ ତାଙ୍କର ସେଣ୍ଟର ନାହିଁ। ତ ଆପଣଙ୍କର ଓଏସିୟୁ ରେ ଯଦି ଆପଣଙ୍କର ଦେଖନ୍ତୁ ରିସେଣ୍ଟଲି ଯୋଉ ଆଡମିସନ ଷ୍ଟାର୍ଟ ହେଇଛି ମୁଁ ଆପଣଙ୍କୁ ଆଉଥରେ ଦେଖେଇ ଦଉଛି। 4ଟା କୋର୍ସରେ ଅଛି ଯଦି ଆପଣଙ୍କର ଅନର୍ସ ଥିଲା ବିଏ କିମ୍ବା ବିଏ ରେ ଆପଣଙ୍କର ଇକୋନୋମିକ୍ସ ଥିଲା ହିଷ୍ଟ୍ରି ଥିଲା ପବ୍ଲିକ ଆଡମିନିଷ୍ଟ୍ରେସନ ଥିଲା ପଲିଟିକାଲ ସାଇନ୍ସ ଥିଲା ତ ଆପଣ ଏଥିରେ କରିପାରିବେ। ଷ୍ଟୁଡେଣ୍ଟ ମାନେ ମଧ୍ୟ କ୍ୱେରି କରିଥିଲେ ଯେ ସାର୍ କନଭର୍ସନ ସାର୍ଟିଫିକେଟ ମିଳୁନି ତ ଏସଏସବି ଲେକ୍ଚରସିପ ପାଇଁ କିଛି ପ୍ରୋବ୍ଲେମ ହବ କି? ତ ଦେଖନ୍ତୁ ମୁଁ ଆପଣଙ୍କୁ କହିବି ଯଦି ଆପଣ ଦେଖିବେ ଏସଏସବି ରେ ଓଏସୟୁ ପିଲା ମଧ୍ୟ ଜଏନ କରିଛନ୍ତି କୌଣସି ବି ଅସୁବିଧା ହେଇନି। ଡିଗ୍ରୀ ସାର୍ଟିଫିକେଟ ଯେତେବେଳେ ମିଳେ ନା ତ ଆପଣଙ୍କର କଣ ରହିଛି ତ ଆପଣଙ୍କର ଓଏସୟୁ ରେ ମାନେ ମାର୍କସିଟ୍ ଆପଣଙ୍କ ଯୋଉଟା କହୁଛେ ଆମେ ଗ୍ରେଡ ସିଟ୍ ଏବଂ ପ୍ରୋଭିଜନାଲ ସେମାନେ ଅନଲାଇନରେ ପ୍ରୋଭାଇଡ କରନ୍ତି। ତ ଆପଣ କଣ କରିବେ ନା ଯୋଉମାନେ ପାସ୍ ଆଉଟ୍ ହୁଅନ୍ତି ଏମଏ ପାସ୍ ଆଉଟ୍ ହୁଅନ୍ତି ଓଏସୟୁ ରୁ ତ ସେ ଦିଟାଙ୍କ ପ୍ରିଣ୍ଟ ଆଉଟ୍ ବାହାର କରିକି ନେଇକି ଯିବେ ତାଙ୍କର ଆମର ଯୋଉ ରହିଛି ଓଏସୟୁ ର ଅଫିସ ମାନେ ଆପଣଙ୍କର ଓଏସୟୁ ର ଆମର ସମ୍ବଲପୁରରେ ଯୋଉ ତାଙ୍କର ହେଡ୍ ଅଫିସ ରହିଛି ତ ସେଠି ଆପଣଙ୍କର ସେଠି ସାର୍ଟିଫିକେଟ ମାନେ ଭେରିଫିକେସନ କରିକି ଆଣିବାକୁ ପଡେ। ତ ସେଇଗୁଡିକ ସେମାନେ ଭ୍ୟାଲିଡ କରିବେ ଏହା ସହିତ ଦେଖନ୍ତୁ ଆପଣଙ୍କର ଯୋଉ ସିଜିପିଏ ରହିଛି ପରସେଣ୍ଟେଜ ରହିଛି ସାର୍ଟିଫିକେଟରେ ହିଁ ମେନସନ ରହିଛି ତ କୌଣସି କନଭର୍ସନ ସାର୍ଟିଫିକେଟ ଦରକାର ନାହିଁ। ତ ଆପଣଙ୍କର ଯଦି କିଛି ବି କନଭର୍ସନ ସାର୍ଟିଫିକେଟ ରିଗାର୍ଡିଂ ଆପଣ ଜାଣିବାକୁ ଚାହୁଁଛନ୍ତି କମେଣ୍ଟରେ ମଧ୍ୟ ମେନସନ କରିପାରିବେ ମୁଁ ଆପଣଙ୍କର କିଛିଟା କ୍ୱେରି କଲେକ୍ଟ କରିଥିଲି ସେଗୁଡିକ ମଧ୍ୟ ଆପଣଙ୍କୁ କହୁଛି। ଏହା ସହିତ ଷ୍ଟୁଡେଣ୍ଟ ରିସେଣ୍ଟଲି ମଧ୍ୟ ମୋତେ ମେସେଜ କରିଥିଲେ ଯେ ସାର୍ ଆମେ ରିସେଣ୍ଟଲି ଟିଚରସିପ୍ ଜଏନ୍ କରିଛୁ ଟିଚରସିପ୍ ଜଏନ୍ କରିଛୁ ତ ଆମେ ଦିଟା କୋର୍ସ ଏକାଳେ କରିପାରିବୁ କି ନାହିଁ ମାନେ ଦିଟା କୋର୍ସ ମାନେ ସେ ତାଙ୍କର କହିବାର ମତଲବ ଥିଲା ଯେ ସାର୍ ଏମେ ଆମେ ଦିଟା କୋର୍ସ କରିପାରିବୁ କି ନାହିଁ ଦିଟା ଡିଫରେନ୍ସ ମାନେ ଦିଟା ଡିଫରେଣ୍ଟ ୟୁନିଭର୍ସିଟି ମୁଁ ଯଦି ଆପଣଙ୍କୁ କହିବି ଦିଟା ୟୁନିଭର୍ସିଟି ଆପଣ କରିପାରିବେ ଡିଷ୍ଟାନ୍ସ ମୋଡରେ ମାନେ ଓଡିଏଲ ମେଥଡରେ ତ ଯୋଉଟା ଆମେ କହୁଛେ ଓପନ ଡିଷ୍ଟାନ୍ସ ଲର୍ଣ୍ଣିଂ ମେଥଡ ତ ଆପଣଙ୍କର ଓଡିଏଲ ମେଥଡ ଆପଣ କରିପାରିବେ ଦିଟା ଆପଣ ଏମଏ କରିପାରିବେ ଯଦି ଆପଣ ଚାହୁଁଛନ୍ତି ଇକୋନୋମିକ୍ସ ରେ କରିବା ପାଇଁ ତ ଓଏସୟୁ ରେ କରିଦିଅନ୍ତୁ ଡିଡିସି ରେ ଆପଣ ଓଡିଆରେ କରିପାରିବେ କାରଣ ଓଡିଆ ଏମଏ ରିସେଣ୍ଟଲି ଆପଣଙ୍କର କେବଳ ଡିଡିସି ରେ ହିଁ ଚାଲିଛି ଆଉ ଅଲଗା ୟୁନିଭର୍ସିଟି କୁ ବର୍ତ୍ତମାନ ଆପ୍ରୁଭାଲ ମିଳିନି ଓଡିଆ ଏମଏ ପାଇଁ ତ ଆପଣ ଡିଡିସି ରେ କରିପାରିବେ। ଖାସ କରି ଗଲା ତ ଯଦି ଆପଣ ଗୋଟେ ଜିନିଷ ରିସେଣ୍ଟଲି ଯଦି ଆପଣ ଚାହୁଁଛନ୍ତି ଆପଣ ମାନେ ଗଭର୍ଣ୍ଣମେଣ୍ଟ ବିଇଡି ଆପଣ ପାଇନାହାନ୍ତି ଆନ୍ଧ୍ରରେ ବିଇଡି କରୁଛନ୍ତି ଏମଏ କରିପାରିବେ କି ନାହିଁ ତ ଆପଣ କରିପାରିବେ କୌଣସି ବି ଅସୁବିଧା ନାହିଁ। ଡିଷ୍ଟାନ୍ସ ମୋଡରେ ହିଁ କରିଦିଅନ୍ତୁ କାରଣ ରେଗୁଲାର ଆପଣ ଦିଟା କୋର୍ସ କରିପାରିବେନି ରେଗୁଲାର କଣ ଅସୁବିଧା ହୁଏନି ଯଦି ଆପଣଙ୍କର ଓଭରଲ୍ୟାପ କରୁଥିବ ମାନେ ଯଦି ପରୀକ୍ଷାର ଯୋଉ ଡେଟ୍ ରହୁଛି ଓଭରଲାପ କରୁଥିବ ତ ସେ ସାର୍ଟିଫିକେଟ ଭ୍ୟାଲିଡ କରିବନି ୟୁଜିସି ତ ଆପଣଙ୍କର କଣ ହୁଏ ନା ଯଦି ଆପଣ ଓଡିଏଲ ମେଥଡରେ କରୁଛନ୍ତି କିଛି ବି କୋର୍ସ ସେଗୁଡିକ ଭ୍ୟାଲିଡ ରହିବ କାରଣ ଓଡିଏଲ ମେଥଡରେ ଚାହିଁଲେ ଆପଣ ଯଦି ମନେକର ପରୀକ୍ଷା କିଛି ଓଭରଲାପ ହେଇଯାଉଛି ତ ସେଇଟା ସ୍କିପ୍ କରିକି ଆପଣ ନେକ୍ସଟ ଇୟରେ ପରୀକ୍ଷା ଦେଇକି ସେ ପେପର କ୍ଲିୟର କରିପାରିବେ। ତ ଏଇଗୁଡିକ ରହିଲା ଫ୍ୟାକ୍ଟ ତାପରେ ଗୋଟେ ଜିନିଷ ଷ୍ଟୁଡେଣ୍ଟ ପଚାରିଥିଲେ ଯେ ସାର୍ ଓଏସୟୁ ରେ ପିଜି ସାର୍ଟିଫିକେଟ କେତେ ଦିନରେ ମିଳେ ତ ଦେଖନ୍ତୁ ଓଏସୟୁ ରେ ଆପଣ ଯଦି ଦେଖିବେ ଗୋଟେ ଜିନିଷ ପ୍ରୋବ୍ଲେମ ଅଛି ଓଏସୟୁ ରେ ଆପଣଙ୍କର ସାର୍ଟିଫିକେଟ ଟିକେ ଡିଲେରେ ଆସେ ପ୍ରଥମେ ସେମାନେ ଗ୍ରେଡ ସିଟ୍ ଆଉ ପ୍ରୋଭିଜନାଲ ଦେଇ ଦିଅନ୍ତି ତ ସେଇଟା ଆପଣ ପ୍ରିଣ୍ଟ ଆଉଟ୍ କରିକି ଭ୍ୟାଲିଡ କରିକି ଆଣିବେ ସାର୍ଟିଫିକେଟ ଆପଣଙ୍କ ପାଖାପାଖି 1 ଇୟର ଅର 2 ଇୟର ଲାଗିଯାଏ ଆସିବା ପାଇଁ ତ ପ୍ରୋଭିଜନାଲରେ ଯେହେତୁ ସେମାନେ ମେନସନ କରିଛନ୍ତି ପ୍ରୋଭିଜନାଲ ଆପଣ ସମସ୍ତ ଜାଗାରେ ଦେଖେଇ ପାରିବେ ଏବଂ ଚାକିରି ମଧ୍ୟ କରିପାରିବେ ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ କିଛି ଅସୁବିଧା ହଉନି। ଯଦି ଆପଣଙ୍କର କିଛି ଅସୁବିଧା ହେଇଛି କମେଣ୍ଟରେ ମେନସନ କରନ୍ତୁ ତାର ମଧ୍ୟ ମୁଁ ଆପଣଙ୍କୁ ମାନେ କହିପାରିବି ଯେ କଣ କରିପାରିବେ କଣ ମେଥଡ ଅଛି। ତ ଏହା ସହିତ ଆଉ ଗୋଟେ ଜିନିଷ ରିସେଣ୍ଟଲି ଆମେ ଦେଖିବା ଦେଖନ୍ତୁ ଏଠି ମେନସନ ମଧ୍ୟ ରହିଛି ମୁଁ ଆପଣଙ୍କୁ ଗୋଟେ ସର୍ଚ୍ଚ ମେସେଜ ଦେଖଉଛି ଏଠି ଥିଲା ମୁଁ ପଚାରିଥିଲି ଗୁଗଲ କୁ କ୍ୟାନ୍ ଆଇ ଡୁ ଏମଏ ଆଣ୍ଡ ବିଇଡି ଟୁଗେଦର ଇନ୍ ଡିଷ୍ଟାନ୍ସ ମୋଡ ତ ଏଠି ଆନ୍ସର ଆସିଲା କଣ ୟେସ୍ ୟୁ କ୍ୟାନ୍ ପରସ୍ୟୁ ଏ ମାଷ୍ଟର ଅଫ ଆର୍ଟସ ଆଣ୍ଡ ବ୍ୟାଚଲର ଅଫ ଏଜୁକେସନ ବିଇଡି ସାଇମultaneously ବଟ୍ ୱାନ୍ ମଷ୍ଟ ବି ଇନ୍ ରେଗୁଲାର ମୋଡ ଆଣ୍ଡ ଅଦର ଇନ୍ ଡିଷ୍ଟାନ୍ସ ମୋଡ ମିନିଂ ହଉଛି ଯେ ଆପଣ ଯଦି କିଛି କୋର୍ସ କରୁଛନ୍ତି ଦେଖନ୍ତୁ ଆପଣ ଯଦି ଏମଏ ରେଗୁଲାରରେ କରୁଛନ୍ତି ଏମଏ ଯଦି ରେଗୁଲାରରେ କରୁଛନ୍ତି ବିଇଡି ଆପଣ ଡିଷ୍ଟାନ୍ସରେ କରିଦେବେ କିମ୍ବା ଯଦି ଆପଣ ବିଇଡି ଆପଣ ଯଦି ରେଗୁଲାର କରୁଛନ୍ତି ଏମଏ ଡିଷ୍ଟାନ୍ସରେ କରିଦେବେ ତ କୌଣସି ଅସୁବିଧା ନାହିଁ ଯେହେତୁ ରିସେଣ୍ଟଲି ୟୁଜିସି ର ଗାଇଡଲାଇନ ମଧ୍ୟ ଆସିସାରିଛି ତ ୟୁଜିସି ର ଗାଇଡଲାଇନ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ତ ୟୁଜିସି ର ଟୁ ଏକାଡେମିକ ପ୍ରୋଗ୍ରାମ ସାଇମultaneously ଗାଇଡଲାଇନ ମଧ୍ୟ ଅଛି ତ ଆପଣ ଯେତେବେଳେ ଦେଖିକି ଜାଣିପାରିବେ ଭଲ ଭାବରେ ଯେ ଆପଣ ଓଡିଏଲ ମେଥଡରେ ମାନେ ଓପନ ଡିଷ୍ଟାନ୍ସ ଲର୍ଣ୍ଣିଂ ମେଥଡରେ ଆପଣ ଦିଟା କୋର୍ସ କରିପାରିବେ
गोटे रेगुलर थिले चलिबो गोटे डिस्टेंस रे करिवे किछि असुविधा हबनी। आउ जदि आपण कहउछन जे 3टा कोर्स करिवु जे सर आमे 3टा कोर्स करिवु तो 3टा कोर्स रो बेनिफिट मध्ये रहिछि एवं माने तार किछि डिसएडवांटेज रहिछि। तो आपण 2टा कोर्स करंतु बेटर रहइबो कोर्स कंप्लीट करंतु। जदि आपण टीचरशिप करूछन्ती मध्ये आपण किछि एक्स्ट्रा कोर्स करि दियंतु एमए कर दियंतु मोस्टली एनओसी नेकी करि दियंतु सबटु बेटर रहइबो। एनओसी स्टूडेंट पचानते सर एनओसी नेकी करिवु कि नै तो एनओसी नेकी कले ही बेटर कारण एनओसी देखंतु बहुत जगह कहबे सर एनओसी न नेले भी चलिबो କିନ୍ତୁ ମୁଁ ମାନେ ଆପଣଙ୍କୁ ଗୋଟେ ଜିନିଷ କହିବି ଏନଓସି ନେଇଯାଆନ୍ତୁ ନନ୍ ଅବଜେକ୍ସନ ସାର୍ଟିଫିକେଟ ନେଇକି କଲେ ଆଗକୁ ଆପଣଙ୍କର କୌଣସି ବି ଅସୁବିଧା ହବନି। ଟ୍ରାଏ କରିବେ ଏଟା କରିବା ପାଇଁ ନହେଲେ ଆପଣ ମଧ୍ୟ କରିପାରିବେ କୋର୍ସ କୌଣସି ବି ଅସୁବିଧା ନାହିଁ ଯେହେତୁ ଡିଷ୍ଟାନ୍ସ ବୋର୍ଡରେ କୋର୍ସ ତ ଆପଣଙ୍କର କେବଳ ପରୀକ୍ଷା ଟାଇମରେ ଛୁଟି ନେଇକି ଆପଣ ପରୀକ୍ଷା ଦେବେ କୌଣସି ଅସୁବିଧା ନାହିଁ। ଏହା ସହିତ ଏମଏର ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି ଯଦି ଷ୍ଟୁଡେଣ୍ଟ ବି ପଚାରୁଥିଲେ ଯେ ସାର୍ ଆମେ ବିଟେକ୍ କରିଛୁ କିମ୍ବା ଆମେ ଏମଟେକ୍ କରିଛୁ ଆମେ ଏମଏ କରିପାରିବୁ କି ନାହିଁ ତ ଆପଣ କରିପାରିବେ କୌଣସି ବି ଅସୁବିଧା ନାହିଁ। ତ ଯେହେତୁ ଡିଷ୍ଟାନ୍ସ ମୋଡ ରହିଛି କୋର୍ସ ଆପଣ କରିପାରିବେ ଏବଂ ଲେକ୍ଚରସିପ ପାଇଁ ଆପଣ ଏଲିଜିବୁଲ ହେଇପାରିବେ। ଏଠି କଣ ରହିଲା ଫ୍ୟାକ୍ଟ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି ରିସେଣ୍ଟଲି ଇନସିଡେଣ୍ଟ ଆପଣଙ୍କର ଦେଖନ୍ତୁ ଯଦି ଆପଣ ଦେଖିବେ ଷ୍ଟେଟ ସିଲେକ୍ସନ ବୋର୍ଡ ସାଇଟ୍ ଯଦି ଆପଣ ଯିବେ ତାହେଲେ ସେଠି ମଧ୍ୟ ଆପଣଙ୍କର ଯୋଉ ଆଡଭର୍ଟାଇଜମେଣ୍ଟ ବାହାରିଥିଲା ପ୍ରିଭିୟସ ମୁଁ ଆପଣଙ୍କୁ ଦେଖଉଛି ତ ଆପଣଙ୍କର ଯୋଉ ଆଡଭର୍ଟାଇଜମେଣ୍ଟ ବାହାରିଥିଲା ତାଙ୍କର ଭ୍ୟାକାନ୍ସି ମଧ୍ୟ ରହୁଛି। ତ ଏଇଠି ଦେଖନ୍ତୁ ଫର ରିକ୍ୱାରମେଣ୍ଟ ଅଫ ଲେକ୍ଚର୍ସ ଇନ୍ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଅଫ ଓଡିଶା। ତ ଏଇଠି ଗୋଟେ ଜିନିଷ ଆପଣ ମାର୍କ କରିବେ ଆପଣଙ୍କର ଯୋଉ କ୍ୱାଲିଫିକେସନ ଟି ରହିଛି ମୁଁ କ୍ୱାଲିଫିକେସନ ଡାଇରେକ୍ଟ ଦେଖଉଛି ତ ଆପଣ ଏଠି ଦେଖନ୍ତୁ educational qualification. A candidate should possess a master degree in a subject concerned from a recognized university with at least 55% marks or its equivalent grade on the date of the application। ଦେଖନ୍ତୁ ଏହାର ମତଲବ ହଉଛି ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବା ଦରକାର କନସର୍ନ ସବଜେକ୍ଟ ଯଦି ଆପଣ ଦେଖନ୍ତୁ ଦେଖିବେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଏଠି ଦେଖେଇ ଦଉଛି ଦେଖନ୍ତୁ ତ ଆପଣଙ୍କର ଓକେ ତ ଏମଏ କୋର୍ସ ଯଦି ଆପଣ ବିଟେକ୍ ପରେ ଆପଣ ଯଦି ଏମଏ କୋର୍ସ କରୁଛନ୍ତି ତାହେଲେ ମଧ୍ୟ ଆପଣ ଏଲିଜିବୁଲ ହେଇପାରିବେ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯଦି ରିସେଣ୍ଟ ଆପଣ ବିଟେକ୍ କରିକି ଏମଟେକ୍ କରିବାକୁ ଚାହୁଁଛନ୍ତି କରିପାରିବେ କିନ୍ତୁ ବିଟେକ୍ ପରେ ମଧ୍ୟ ଆପଣ ଏମଏ କୋର୍ସ କରିପାରିବେ ଡିଷ୍ଟାନ୍ସ ମୋଡରେ କରିଦିଅନ୍ତୁ। ଗୋଟେ ଜିନିଷ ଆପଣଙ୍କର ରହିବ କଣ ନା ଆପଣଙ୍କୁ ଭାବିବେ ଯେ ସାର୍ ଆମେ ବିଟେକ୍ ରେ ତ ଆମେ ଇଞ୍ଜିନିୟରିଂ ପଢିଥିଲୁ କିନ୍ତୁ ଏମଏ ରେ ଆର୍ଟସ ରେ ଆସିଲୁ ଆମେ ତ କଣ ସବଜେକ୍ଟ ନବୁ ତ ଆପଣ ଦେଖନ୍ତୁ ଯଦି କମ୍ପିଟେଟିଭ ଆପଣ ପ୍ରିପାରେସନ କରୁଛନ୍ତି ତ ସେଠି ମୁଁ ଆପଣଙ୍କୁ ସଜେଷ୍ଟ କରିବି ତ ଆପଣଙ୍କର ଯୋଉଠି ଭଲ ହଉଛି ହିଷ୍ଟ୍ରି ଭଲ ହଉଛି ଯଦି ହିଷ୍ଟ୍ରି କରନ୍ତୁ ଯଦି ଆପଣ ଇକୋନୋମିକ୍ସ ଭଲ ଅଛନ୍ତି ଇକୋନୋମିକ୍ସ କରନ୍ତୁ ଏମଏ କରିଦିଅନ୍ତୁ ଏମଏ କୌଣସି ବି ଆପଣ ଯୋଉଟା ଭଲ କୋର୍ସ ଆପଣ ନିଜେ ହିଁ ଚୁଜ୍ କରନ୍ତୁ ସେଇ କୋର୍ସକୁ କରିଦିଅନ୍ତୁ। ଏମଏ କରିଦେଲେ କଣ ଫାଇଦା ଏସଏସବି ପାଇଁ ଆପଣ ଏଲିଜିବୁଲ ହେଇଯିବେ। ତ ଗୋଟେ ଜିନିଷ ଆପଣଙ୍କର ଏଠି ଭାବୁଥିବେ ଯେ ଡିମେରିଟ କଣ ରହିଛି ତ ଦେଖନ୍ତୁ ଗୋଟେ ଜିନିଷ ଆପଣଙ୍କର ଯଦି ନୋଟିଫିକେସନ ଆପଣ ଦେଖିବେ ନୋଟିଫିକେସନ ଆପଣଙ୍କର ମେନସନ ରହିଛି ପ୍ରୋସିଡିୟର ଅଫ ସିଲେକ୍ସନ ଯଦି କ୍ୟାରିୟର ମାର୍କ ସେମାନେ ଦେଖୁଛନ୍ତି ତ ଆପଣଙ୍କର 25 ମାର୍କ ରହୁଛି କ୍ୟାରିୟର ମ୍ୟାକ୍ସିମମ୍ ରହୁଛି ତ କ୍ୟାରିୟର ଦେଖନ୍ତୁ ଆପଣଙ୍କର କଣ ହବ ନା ଯୋଉ ଗ୍ରାଜୁଏସନ ଟା ମୋଷ୍ଟଲି ସେମାନେ ଆପଣ ଗ୍ରାଜୁଏସନ ଟେକ୍ନିକାଲ କରିଛନ୍ତି ଯଦି ସେଟା କାଉଣ୍ଟ ବି ନ କଲେ ମେ ବି ଯଦି କାଉଣ୍ଟ ନ କଲେ ତ ସେଠି ଆପଣଙ୍କୁ କଣ କରିବାକୁ ପଡିବ ଏଣ୍ଟ୍ରାନ୍ସରେ ଆପଣଙ୍କୁ ଭଲ ମାର୍କ ସ୍କୋର କରିବାକୁ ପଡିବ। ଆପଣଙ୍କର ଯୋଉ ରିଟିନ ଟେଷ୍ଟ ରହିଛି ନା 150 ମାର୍କ ରହିଛି ତ ସେଠି ଆପଣ ମାନେ ଅଧିକ ସ୍କୋର କରିବାକୁ ଚେଷ୍ଟା କରିବେ। ଯଦି ଆପଣ ଭାବୁଛନ୍ତି ଆପଣଙ୍କର 120 ମାର୍କ ଯଦି କଟଅଫ୍ ଯାଉଛି ତ ଆପଣ କ୍ୟାରି ମାର୍କ ଯୋଉ ଆଡ୍ ହବ ସେଟାକୁ ଆପଣ ଚେଷ୍ଟା କରିବେ 130 ରଖିବା ପାଇଁ ଯଦି ଆପଣ ସେ ଅନୁସାରେ ରଖୁଛନ୍ତି 10 ମାର୍କ ଆପଣଙ୍କ ଆଡ୍ ହେଲା କ୍ୟାରି ମାର୍କ ଯଦି ଆପଣ କମିଛି ତାହେଲେ ଆପଣ ସେଟାକୁ କୋଉଠି ମେକଅପ୍ କରିବେ ମାନେ ଆମର ରିଟିନ ଟେଷ୍ଟରେ ଆପଣ ମେକଅପ୍ କରିବେ। ଏହା ସହିତ ଆପଣ ଜବ୍ କରିପାରିବେ ରିସେଣ୍ଟଲି ମଧ୍ୟ ଓଏସଏ ରୁ ପାସ୍ ଆଉଟ୍ ହେଇକି ମଧ୍ୟ ଷ୍ଟୁଡେଣ୍ଟ ଜଏନ୍ କରିଛନ୍ତି କୌଣସି ବି ଅସୁବିଧା ହେଇନି ତ ସେଥିପାଇଁ ଆପଣ ଏମଏ କୋର୍ସ କରିଦିଅନ୍ତୁ। ଆଉ ଯଦି କିଛି ଆପଣଙ୍କର କ୍ୱେରି ରହିଛି ତ ଆପଣ ଯଦି ଦେଖନ୍ତୁ ପଚାରିଥିଲେ ବହୁତ ଗୁଡେ କ୍ୱେଶ୍ଚିନ୍ ପଚାରିଛନ୍ତି ଷ୍ଟୁଡେଣ୍ଟ ଆପଣଙ୍କର ଯାହା ବି କ୍ୱେରି ରହିଛି ଆପଣ କମେଣ୍ଟରେ ମେନସନ କରିଦିଅନ୍ତୁ ତାର ମଧ୍ୟ ଆନ୍ସର ମୁଁ କମେଣ୍ଟରେ ହିଁ ମେନସନ କରିଦେବି। ଏହା ସହିତ ମୋର ହ୍ୱାଟ୍ସଆପ ନମ୍ବର ମଧ୍ୟ ପିନ୍ କମେଣ୍ଟରେ ମେନସନ କରିଛି ଡେସ୍କ୍ରିପସନରେ ମଧ୍ୟ ଦେଇଛି। ଯୋଉମାନେ କିଛି କୋର୍ସ ରିଲେଟେଡ ସମ୍ବନ୍ଧୀୟ କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିଦିଅନ୍ତୁ ତା ରିଲେଟେଡ ମଧ୍ୟ ଆପଣଙ୍କର ଭିଡିଓ ଆସିବ। ଏହା ସହିତ ଦେଖନ୍ତୁ ଆଡମିସନ ସମ୍ବନ୍ଧୀୟ ଏବଂ ଆପଣଙ୍କର କ୍ୟାରିୟର ରିଲେଟେଡ ସମସ୍ତ ଭିଡିଓ ଏହି ଚ୍ୟାନେଲରେ ଅପଲୋଡ କରାଯିବ। ଏସଏସବି ର ଯୋଉ ଏକ୍ସାମ ପାଟର୍ନ ଏବଂ ଆପଣଙ୍କର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଡିସ୍କସନ ସମସ୍ତ କ୍ଲାसेସ୍ ଆପଣଙ୍କର ସୁତପା ଏଜୁକେସନ ଚ୍ୟାନେଲରେ ହିଁ ପ୍ରୋଭାଇଡ କରାଯିବ। ଆଉ ଅପକମିଂ ଆପଣଙ୍କର ଯୋଉ କ୍ଲାसेସ୍ ଯେମିତି ଚାଲିଥିଲା ପକେଟ ଷ୍ଟଡି ଏଜୁକେସନ ଆମର ଯୋଉ ଓଏସଏସସି ଓପିଏସସି ଏହା ସହିତ ଏସଏସବି ର ଯୋଉ ଜୁନିୟର ଆସିଷ୍ଟାଣ୍ଟ ସେଗୁଡିକ ତ ମଧ୍ୟ ଆପଣଙ୍କର କ୍ଲାସ ମର୍ଜ ଭାବରେ ଚାଲିବ ତ ସୁତପା ଏଜୁକେସନ ଚ୍ୟାନେଲକୁ ନିହାତି ଆପଣ ସବସ୍କ୍ରାଇବ କରିନିଅନ୍ତୁ। ତ ଯାହା ବି କ୍ୱେରି ରହିଛି ଆପଣ କମେଣ୍ଟରେ ମେନସନ କରିପାରିବେ ଅଲରେଡି ମୁଁ ଆପଣଙ୍କୁ କହିସାରିଛି
ଯଦି ଆପଣ ବିଟେକ୍ କରିଛନ୍ତି କିମ୍ବା ଏମଟେକ୍ କରିଛନ୍ତି ଏମଏ କୋର୍ସ ଆପଣ କରିପାରିବେ, କୌଣସି ବି ଅସୁବିଧା ନାହିଁ। ଆଉ ଏହା ସହିତ ଆପଣ ଲେକ୍ଚରସିପ୍ ପାଇଁ ମଧ୍ୟ ମାନେ ଆପ୍ଲାଏ କରିପାରିବେ। କିଛି ଯଦି ନୂଆ କ୍ୱେଶ୍ଚିନ୍ ଆପଣଙ୍କର ମନରେ ଆରାଇଜ୍ ହଉଛି ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ସୋ ଦ୍ୟାଟ୍ସ ଅଲ୍ ଇନ୍ ଦିସ୍ ଭିଡିଓ। ଥ୍ୟାଙ୍କ୍ସ ଫର ୱାଚିଂ। ଜୟ ଜଗନ୍ନାଥ। ପୁଣି ଥରେ ନୂଆ ଭିଡିଓରେ ଦେଖା ହବା।